ଫ୍ରେଣ୍ଡ ଆଜି ଖଜୁରୀପଡ଼ାର ଗଣେଶ ଭସାଣୀ ପୁରା ଧୁମଧାମରେ ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି ଦୁଇଟି ମେଢ଼, ଗୋଟେ ସାହିର ଆଉ ଗୋଟେ ବଜାର। ଭିଡ଼ିଓ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆଉ ଭଲ ଲାଗିଲେ ସେୟାର କରନ୍ତୁ ଚ୍ୟାନେଲକୁ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲୋଭରେ କ୍ଲିକ୍ କରିଦିଅନ୍ତୁ। ତ ଯାହା ମୁଁ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଖଜୁରୀପଡ଼ା ସାହି ଭିତରର ମେଢ଼ ବର୍ତ୍ତମାନ ଆସିଛି, ଗଣେଶ ପୂଜା ମେଢ଼। ମୁଁ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ବାଣ କ'ଣ ଲଗେଇଲେଣି ମୋ ପାଖରେ, ମୁଁ ବସିଛି ଏଠି ବାଣ ଲଗେଇଲେଣି।
ଘୁଞ୍ଚି ଯାଇଥିବା ଯାହାହେଲେ ବାଣ ବୋଲେ ମୋର ଭାରି ଡର, ଆଗ ଫୁଟାଉଥିଲି କିନ୍ତୁ ବାଣ ବୋଲେ ଭାରି ଡର ଆଉ ସିଆଡ଼ୁ।